ପିଲାମାନେ ଆଜି ଆମେ ପଢ଼ିବା ପାରିବେଶିକ ପ୍ରଭାବ ଓ ଅଧିବାସୀଙ୍କ ଜୀବନ ଜୀବିକା ସମ୍ବନ୍ଧରେ। ପିଲାମାନେ ପ୍ରାକୃତିକ ପରିବେଶ ମଣିଷର ଜୀବନ ଧାରଣକୁ ପ୍ରଭାବିତ କରିଥାଏ ବୋଲି ଆମେ ପଢ଼ିଛେ। ଏହା ସହିତ ସମ୍ପୃକ୍ତ ପରିବେଶ ତଥା ସେଠିକାର ଅଧିବାସୀ ତଥା ଜୀବଜଗତ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଭୂପୃଷ୍ଠର ପ୍ରତ୍ୟେକ ଅଞ୍ଚଳରେ ସଦାସର୍ବଦା ସେଠିକାର ପରିବେଶ, ଜନଜୀବନ ତଥା ଜୀବଜଗତ ମଧ୍ୟରେ ପାରସ୍ପରିକ କ୍ରିୟା ପ୍ରତିକ୍ରିୟା ଲାଗି ରହିଥାଏ। ଏହା ଫଳରେ ଉଭୟ ପରସ୍ପର ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ପ୍ରତ୍ୟେକରେ କିଛି ନା କିଛି ପରିବର୍ତ୍ତନ ଘଟିଥାଏ। ସେହିପରି ଆମ ପରିବେଶର ଆମେ ଜନଜୀବନ ସମ୍ବନ୍ଧରେ ଜାଣିବା। ସେଭଳିଆ ଆମାଜନ ଅବବାହିକା ଅଞ୍ଚଳର ଆମେ ତାଙ୍କର ଜୀବନ ଧାରଣ ପ୍ରଣାଳୀ ଜୀବିକା ସମ୍ବନ୍ଧରେ ଆମେ କିଛି ଜାଣିବା। ଏହି ମାନଚିତ୍ରରେ ପିଲାମାନେ ଦେଖିପାରୁଥିବ ଯେ ଏଇଟା ହେଉଛି ଦକ୍ଷିଣ ଆମେରିକାର ମାନଚିତ୍ର। ଏହି ଦକ୍ଷିଣ ଆମେରିକାରେ ଆମାଜନ ଅବବାହିକା ରହିଛି। ତାପରେ ନଦୀ ଯେଉଁଠାରେ ସମୁଦ୍ରରେ ପଡ଼ିଥାଏ ତାହାକୁ ନଦୀର ମୁହାଣ ବୋଲି କୁହାଯାଏ। ଆମାଜନ ନଦୀର ମୁହାଣ ପୃଥିବୀର ସବୁଠାରୁ ବଡ଼ ନଦୀ ମୁହାଣ। ଏହି ନଦୀରେ ଅନେକ ଛୋଟ ବଡ଼ ନଦୀ ମିଶି ଏକ ପ୍ରଶସ୍ତ ଅବବାହିକା ସୃଷ୍ଟି କରିଛନ୍ତି। ମାନଚିତ୍ରରେ ପିଲାମାନେ ଦେଖିପାରୁଥିବ ଯେ ନଦୀ ପ୍ରାୟ ବିଶ୍ୱମଣ୍ଡଳ ମଧ୍ୟ ଦେଇ ପ୍ରବାହିତ ହେଉଛି। ଦକ୍ଷିଣ ଆମେରିକାର ମୁଖ୍ୟ ନଦୀ ହେଉଛି ଆମାଜନ ନଦୀ। ଦକ୍ଷିଣ ଆମେରିକାର ମୁଖ୍ୟ ନଦୀ ହେଲା ଆମାଜନ ନଦୀ। ଆମେ ଏବେ ଆମାଜନ ଅବବାହିକାର ଜଳବାୟୁ, ଉଦ୍ଭିଦ ଓ ଜୀବଜନ୍ତୁ ସମ୍ବନ୍ଧରେ ଜାଣିବା। ପିଲାମାନେ ଆମାଜନ ଅବବାହିକାରେ ଏହି ଅଞ୍ଚଳରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ଭୂପୃଷ୍ଠ ଉପରେ ପଡ଼ୁଥିବାରୁ ଏଠାରେ ତାପମାତ୍ରା ଅଧିକ ହୋଇଥାଏ। ଅଧିକ ତାପମାତ୍ରା ଯୋଗୁଁ ଏହି ଅଞ୍ଚଳର ପ୍ରାୟ ପ୍ରତିଦିନ ଅପରାହ୍ନରେ ପ୍ରଚୁର ବୃଷ୍ଟିପାତ ହୁଏ। ଏଣୁ ଏହାର ଜଳବାୟୁ ଉଷ୍ମ ଓ ଆର୍ଦ୍ର ହୋଇଥାଏ। ପିଲାମାନେ ଆମାଜନ ଅରଣ୍ୟରେ ମେହଗାନୀ, ଆବଲୁସ, ତାଳ, ରବର ଆଦି ବୃକ୍ଷ ଏହି ଅରଣ୍ୟରେ ଦେଖାଯାଇଥାଏ। ଏହି ଅରଣ୍ୟ ଘଞ୍ଚ ହୋଇଥିବାରୁ ଭୂମି ଉପରେ ସୂର୍ଯ୍ୟକିରଣ ପ୍ରାୟ ପଡ଼ିପାରେ ନାହିଁ। ଖରା ପଡ଼ୁନଥିବାରୁ ଭୂମି ସନ୍ତସନ୍ତିଆ ହୋଇ ରହେ। ତେଣୁ ଛାଇରେ ବଢ଼ିପାରୁଥିବା ଭଳି ଉଦ୍ଭିଦମାନ ଛାଇରେ ବଢ଼ିପାରୁଥିବା ବା ପତ୍ର ନଥିବା ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖାଯାଇଥାଏ। ଯେପରି ଅର୍କିଡ଼ ଦେଖାଯାଇଥାଏ। ଆମାଜନ ଅରଣ୍ୟ ଅତି ଘଞ୍ଚ ହୋଇଥିବାରୁ ସେଠାରେ ବିଭିନ୍ନ ପ୍ରକାର ମାଙ୍କଡ଼, ସ୍ଲଥ୍, ଉଇଖିଆ ଟାପିର, ବିଭିନ୍ନ ପ୍ରକାର ସରୀସୃପମାନ ଦେଖାଯାଆନ୍ତି। ଯେମିତି କୁମ୍ଭୀର, ବୋଆ, ବଡ଼ ବଡ଼ ସାପ ବୋଆ, ସରୀସୃପ, ଆନାକୋଣ୍ଡା, ଭୟଙ୍କର ଆନାକୋଣ୍ଡା ଆଉ ମାଂସଖିଆ ପିରାନା ମାଛ ମଧ୍ୟ ଦେଖାଯାଇଥାଏ। ଆଉ ସେଠିକାର ବିଭିନ୍ନ ଜାତିର ଅଦ୍ଭୁତ ପକ୍ଷୀମାନ ଦେଖାଯାଆନ୍ତି। ସେମାନଙ୍କ ମଧ୍ୟରେ ଟାଉକାନ, ନାନା ଜାତିର ପକ୍ଷୀ ମଧ୍ୟ ଦେଖାଯାଆନ୍ତି। ଆଜି ପାଇଁ ଏତିକି। ଧନ୍ୟବାଦ।